ଆପଣଙ୍କୁ ତ ମୁଁ ବହୁତ ଭିଡ଼ିଓରେ ମୋର କହିଥିବି ଯେ ମୋତେ ଶାଗ ବହୁତ ପସନ୍ଦ, କାରଣ ମୁଁ ଯେବେ ବି ଶାଗ ଦେଖେ ନିଜକୁ କଣ୍ଟ୍ରୋଲ କରିପାରେନି। ଶାଗ ଖାଇବାକୁ ମୋତେ ପିଲାଦିନେ ବିଲକୁଲ ବି ଭଲ ଲାଗୁନଥିଲା, ବଟ୍ ଏବେ କିନ୍ତୁ ବହୁତ ଭଲ ଲାଗୁଛି। ତ କଥା କହିବାର କାରଣ ହେଇକି ଯେ ଆଜି ବି ମୁଁ ଗୋଟେ ଶାଗର ରେସିପି କରିନେଉଛି। ଆଜି ହେଉଛି ଆଟିକା ପୋଡ଼ି ଶାଗ ମୁଗ। ଆକୁ ମୁଁ କ'ଣ କରିଥିଲି, ଗାଁରେ ଆପଣ ଦେଖିଥିବେ ଗାଁ ଗହଳି ପଡ଼ିଆ ଗୁଡ଼ାକରେ ଘାସ ପରି ଯେଉଁ ଶାଗଟି ଥାଏ, ଦେଖନ୍ତୁ ଆକୁ କୁହାଯାଏ ଆଟିକା ପୋଡ଼ି। କିନ୍ତୁ ଆର ବହୁତ ଔଷଧୀୟ ଗୁଣ ଥାଏ ଓ ଟେଷ୍ଟ ବି ଆର ପୁରା ଆପଣ ଥରେ ଯଦି ଆକୁ ଦେଖୁଛନ୍ତି ନିଶ୍ଚୟ ଟ୍ରାଏ କରିବେ। ଏଇଠି ମୁଁ କ'ଣ କରିଥିଲି, ଆଟିକା ପୋଡ଼ି ଶାଗ ଗୁଡ଼ାକୁ ଭଲ ଭାବରେ ବାଛି ନେଇଥିଲି। ଯାହା ଘାସ ଫାସ ଥିଲା ଭଲ ଭାବରେ ବାଛିଲା ପରେ ଆକୁ 3ରୁ 4 ଥର ଟିକେ ଭଲ ଭାବରେ ଧୋଇ ନେଲି, କାରଣ ଏଥିରେ ମାଟି ଥାଏ, ଇଏ ବି ମାଟିକୁ ଲାଗିକି ରହିଥାଏ। ତ ଭଲ ଭାବରେ ଆକୁ ଧୋଇବା ନିହାତି ଜରୁରୀ। 2-3 ଥର ଏମିତି ପାଣିରେ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଆପଣ ନିଶ୍ଚୟ ଥରେ ଏଇ ଶାଗକୁ ଯଦି କେବେ ମିଳୁଛି ଟ୍ରାଏ କରନ୍ତୁ। ଆପଣ ନିଶ୍ଚୟ ମୋତେ ମନେ ପକାଇବେ, ବହୁତ ହି ଟେଷ୍ଟି ହେଇଥାଏ ଶାଗଟି। ଦେଖନ୍ତୁ ଏଇଠି ମୁଁ ଭଲ ଭାବରେ ଶାଗ ଗୁଡ଼ାକୁ ଧୋଇଦେଲି ଓ ପାଣି ନିଗିଡ଼ିବା ପାଇଁ ଛାଡ଼ି ଦେଇଥିଲି ପ୍ରାୟ 15ରୁ 20 ମିନିଟ୍। ତାପରେ ଏଇଠି କ'ଣ କରିବି, ମୁଁ ଆକୁ ଭଲ ଭାବରେ ଚପ୍ କରିନେବି, ଯେତେ ଫାଇନ୍ ହେଇପାରିବ। ଆପଣ ଚାହିଁଲେ ଆକୁ ଏମିତି ଟିକେ ବଡ଼ ବଡ଼ ବି ରଖିପାରିବେ। ମୁଁ ଆକୁ କ'ଣ କରୁଛି, ଟିକେ ଚପ୍ କରିଦେଉଛି, କାରଣ ଆର ଯେଉଁ ଡେମ୍ଫ ଗୁଡ଼ାକ ଥାଏ ଟିକେ ଲମ୍ବା ଲମ୍ବା ଥାଏ। ତ ମୁଁ ଏଇଠି ଆକୁ ରଫଲି ଚପ୍ କରିନେଉଛି। ଦେଖନ୍ତୁ ଏଇଠି ଭଲ ଭାବରେ ରଫଲି ଚପ୍ କଲା ପରେ ସାଇଡ଼ରେ ରଖିନେବା। ଏପଟେ କୁକରରେ ଗୋଟେ କଡ଼େଇ ବସେଇଲି। ସେଇଥିରେ ମୁଁ କ'ଣ କଲି, ମୁଁ 1 କପ୍ରୁ ଟିକେ କମ୍ ମୁଗ ଡାଲି ନେଇଛି। ଏଇଠି ମୁଁ କଞ୍ଚା ମୁଗ ଡାଲି ନେଇଛି। ଆକୁ ଭାଜିବା ନିହାତି ଜରୁରୀ, କାରଣ ଭାଜିଲେ ଆର ଫ୍ଲେଭର ଓ ଟେଷ୍ଟ ବହୁତ ବଢ଼ିଯାଏ। ଏଇଠି ଲୋ ଫ୍ଲେମ୍ରେ ମୁଁ ଆକୁ ଭାଜୁଛି ଯେଉଁ ପର୍ଯ୍ୟନ୍ତ କି ଆର ଗୋଟେ ଭଲ ବାସ୍ନା ଆସିଯିବ। ତାପରେ ଏଇଠି ଟିକେ ଡ୍ରାଏ ରୋଷ୍ଟ କଲା ପରେ ଆକୁ କ'ଣ କରିବେ, ଆପଣ ଗୋଟେ ବାଉଲରେ କାଢ଼ି ନେବେ। ଆକୁ ଟିକେ ଧୁଆଧୁଇ କରିନେବେ, କାରଣ ଡାଲି ଗୁଡ଼ାକରେ ବହୁତ ଷ୍ଟାର୍ଚ ଓ ମଇଳା ଥାଏ। ଆକୁ 2ରୁ 3 ଥର ଧୋଇବା ନିହାତି ଜରୁରୀ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନେଉଛି, ଯଦି ଆପଣଙ୍କ ପାଖରେ ଗାଁ ଗହଳିର ବା ଗାଁ ମୁଗ ଡାଲି ଥାଏ, ସେଇଥିରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କୌଣସି ବି ଶାଗ ଜିନିଷକୁ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ, କାରଣ ଦେଶୀ ମୁଗ ଡାଲିରେ ଯେଉଁ ଟେଷ୍ଟ ଥାଏ ତାହା କିଣା ମୁଗ ଡାଲିରେ ନାହିଁ। ତ ଛାଡ଼ନ୍ତୁ, ଏ କଥାକୁ ସାଇଡ଼୍ ରଖିବା। ଏପଟେ କ'ଣ କରିଥିଲି, ମୁଁ ଡାଲିକୁ ଭଲ ଭାବରେ ଧୋଇକି ସାଇଡ଼୍ ରଖି ନେଇଥିଲି। ଏଇଠି ମୁଁ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଥିଲି ଓ 1 ଚାମଚ ସୋରିଷକୁ ଏଇଠି ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ 2ରୁ 3ଟି ଶୁଖିଲା ଲଙ୍କା ଓ 2ରୁ 3ଟି କଞ୍ଚା ଲଙ୍କା ନେଇଥିଲି। ଆପଣ ଚାହିଁଲେ କୌଣସି ବି ଗୋଟେ ଲଙ୍କା ନେଇପାରିବେ। ଏଇଠି ମୁଁ 8ରୁ 10 କୋଳା ରସୁଣ ନେଇଥିଲି ଓ ଟିକେ ଚୋପା ସାଙ୍ଗରେ ନେଇଥିଲି, କାରଣ ଚୋପା ସାଙ୍ଗରେ ଦେଲେ ଆର ବାସ୍ନା ବହୁତ ଭଲ ଆସେ। ଆକୁ ଟିକେ ଦରଦର ଭାବରେ କୁଟି ନେଇଥିଲି। ଆପଣ ଚାହିଁଲେ ଚପ୍ ବି କରିପାରିବେ, କିନ୍ତୁ କୁଟିକି ଦେଲେ ଫ୍ଲେଭର ବହୁତ ଭଲ ଆସେ। ତାପରେ ଆକୁ ରସୁଣକୁ ଦେଇଦେଲି। ଆକୁ ମୁଁ ଏଠି କ'ଣ କରିଥିଲି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। କାରଣ ଏବେ ଶାଗ ଦେଇଦେଲେ କ'ଣ ହେବ, ଶାଗ ତାର ପାଣି ଛାଡ଼ିଦେବ। ତ ରସୁଣ ଯଦି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାର ଫ୍ଲେଭର ଆସିଛି, ତାହେଲେ ଶାଗ ଭଜାରେ ରସୁଣର ଫ୍ଲେଭର ବହୁତ ଭଲ ଆସିବ। ତାପରେ ଏଇଠି ମୁଁ ଧୋଇକି ରଖିଥିବା ମୁଗ ଡାଲି ଦେଇଦେଲି ଓ ଯେତିକି ମୁଗ ଡାଲି ନେଇଥିଲି ସେତିକି ପାଣି ଦେଇଦେଲି, ବା ଆଉ ଟିକେ ଅଧିକ ବି ପାଣି ଦେଇପାରିବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଲି। ଆକୁ ଭଲ ଭାବରେ ଟିକେ ଘାଣ୍ଟା ଘାଣ୍ଟି କଲା ପରେ ଆକୁ କଭର କରିକି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିଲି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଢାଙ୍କଣ କାଢ଼ିକି ଦେଖାଉଛି ଡାଲି କେତିକି ସିଝିଛି। ଏଇଠି କ'ଣ କରିଥିଲି, ମୁଁ 1-2 ଥର ଘାଣ୍ଟି ନେଇଥିଲି। ଏଇଠି ମୁଗ ଡାଲିକୁ ଆପଣ ଯଦି ଅଧିକ କୁକ୍ କରିନେବେ, ତାହେଲେ ସିଏ କ'ଣ ହେବ, ନାଳୁଆ ହେଇଯିବ। ଏଇଠି ଆପଣଙ୍କୁ ମୁଁ ଡାଲି ଗୋଟେ ଚିପିକି ଦେଖାଉଛି। ଦେଖନ୍ତୁ କେବଳ 5ରୁ 10 ମିନିଟ୍ ଭିତରେ ଡାଲି ଏଠି ପରଫେକ୍ଟ ସିଝିଯାଇଛି, କିନ୍ତୁ ମିଳିମିଳା ହେଇନି, ଗୋଟା ଗୋଟା ଦେଖାଯାଉଛି। ଏଇ ଷ୍ଟେଜ୍ରେ କ'ଣ କରିବା, ସବୁ ଗୁଡ଼ାକ ଶାଗକୁ ଦେଇଦେବା। ତାକୁ ଏବେ ଭଲ ଭାବରେ ଟିକେ ଘଣ୍ଟା ଘଣ୍ଟି କରିଦେବା। ଶାଗର ପରିମାଣ ଯେତେ ଅଧିକ ଥିଲେ ବି 2ରୁ 3 ମିନିଟ୍ ଘାଣ୍ଟିଲା ପରେ ସିଏ ଟିକେ କମିଯାଏ ବା ତାର ପାଣି ଛାଡ଼ିବା ଷ୍ଟାର୍ଟ କରେ। ଦେଖନ୍ତୁ ଏଇଠି ଶାଗକୁ ଭଲ ଭାବରେ ଘାଣ୍ଟିଲା ପରେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଏଇଠି କୁକ୍ କରିନେବା। ତାପରେ ଦେଖନ୍ତୁ ଏଇଠି ବଢ଼ିଆ ସେ ହେଇଯାଇଛି। ଏମିତିରେ ବି ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି। କିନ୍ତୁ ଲାଷ୍ଟରେ ଗୋଟେ ଜିନିଷ ଦେବାକୁ ବିଲକୁଲ ବି ଭୁଲିବେନି, ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି ତ ନଡ଼ିଆ କୋରା ଦେବାକୁ ବିଲକୁଲ ଭୁଲିବେନି। କୌଣସି ବି ଶାଗ ମୁଗରେ ଯଦି ଆପଣ ନଡ଼ିଆ କୋରା ଟିକେ ଦେଉଛନ୍ତି, ତାର ଫ୍ଲେଭର ବହୁତ ବଢ଼ିଯାଏ। ତ ଲାଷ୍ଟରେ ନଡ଼ିଆ କୋରା ଦେବା। ତାପରେ ଏଇଠି ଇମିଡ଼ିଏଟଲି ଗ୍ୟାସ୍ ବନ୍ଦ କରିଦେବା। 2ରୁ 3 ଥର ଘାଣ୍ଟିକି ଆକୁ ଗରମା ଗରମ ଆପଣ ଭାତ ସାଙ୍ଗରେ ସର୍ଭ କରନ୍ତୁ। ପଖାଳ ଖାଆନ୍ତୁ, ଶୁଖିଲା ଖାଆନ୍ତୁ, ଆଉ କିଛି ସାଇଡ଼୍ ଡିଶ୍ ବି ଦରକାର ନାହିଁ। ତ ଥରେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ ଓ କମେଣ୍ଟ ନିଶ୍ଚୟ କରିବେ। ମୋ ସାଙ୍ଗରେ ଆପଣଙ୍କ ଅନୁଭୂତି ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଇନଷ୍ଟା ଆଉ ଫେସବୁକରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ।